ବସୁଧା ପ୍ରକଳ୍ପ ଦେଖାଇଲା ଆଶା, ହେଲେ ଶୋଷ ମେଣ୍ଟାଉଛି ଝରଣା। ଦୁର୍ଗମରେ ବସୁଧା ଭେଳିକି ପ୍ରକଳ୍ପ ହୋଇଛି, ହେଲେ ମିଳୁନି ପାଣି। ଏହୁଛି ଗଜପତି ଜିଲ୍ଲା ସମ୍ବଲପୁର ଗ୍ରାମ ପଞ୍ଚାୟତର ଗୋଠା ଗାଁ। ଗାଁରେ ବସୁଧା ଯୋଜନାରେ ପ୍ରକଳ୍ପ ହୋଇଛି, ଘରକୁ ଘର ଷ୍ଟାଣ୍ଡ ପୋଷ୍ଟ ଲାଗିଛି, ହେଲେ ଆସୁନି ପାଣି। ନିର୍ମାଣର 2 ବର୍ଷ ବିତି ଯାଇଥିଲେ ମଧ୍ୟ ମିଳିପାରି ନାହିଁ ବୁନ୍ଦାଏ ପାଣି। ଏପଟେ ନିମ୍ନମାନର କାମ ପାଇଁ ପ୍ରକଳ୍ପ ଅନେକ ସ୍ଥାନରୁ ଭାଙ୍ଗିଗଲାଣି। ବସୁଧା ଯୋଜନାରେ ଏଠାରେ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ କେଉଁଠାରେ ବି ଯୋଜନାର ଫଳକ ଲାଗିନଥିବା ଅଭିଯୋଗ ହୋଇଛି। ଯେଉଁ ବସୁଧା ଆମର ପାଣି ଦେଇଛନ୍ତି ଏବେ ପର୍ଯ୍ୟନ୍ତ କିଛି କ୍ଲିୟର ହିଁ ନାହିଁ। ରୋଡ଼ ପାଖରେ ଗୋଟେ କଲର ଲଗେଇଛନ୍ତି, ସେପଟ ନାହିଁ। ତାପରେ ଆମର ଅସୁବିଧା ହେଉଛି, ଛୁଆ ପାଣି ମଧ୍ୟ ସରିଯାଉଛି, ପାଣି ପାଉନି, କିଛି କିଛି ପାଉନି। ମୋର ଛୁଆ ପାଣି ଏକା ପିଉଛି ଏବେ ବର୍ତ୍ତମାନ। ପାଣିର ସମସ୍ୟା ନେଇ କ'ଣ କହିବା, ପାଣି ପିଇବା ପାଇଁ ମିଳୁନି, ବହୁତ ଅସୁବିଧା ହେଉଛି, ଝଗଡ଼ା ଝାଟି ମଧ୍ୟ ହେଉଛୁ ଲୋକଙ୍କ ସହିତ। କୁହାଯାଇଛି 2 ବର୍ଷ ହେଲାଣି ଚାଲିଛି, ଖଣ୍ଡିଆ କରିକି ପଳେଇଗଲେ ତାଙ୍କେ ନାହାନ୍ତି। ଆଉ ଯୋଉ ଟେପ୍ ଯାହା ଲାଗିଛି ତମର ସମସ୍ତଙ୍କ ଦାଣ୍ଡରେ ଗୋଟେ ଟେପ୍ ଲାଗିଛି, ସେଇଟା ବି ଖଣ୍ଡିଆ ହେଇକି ରହିଛି, ଦେଖୁନୁ କୁକୁଡ଼ା ବାହାରି ପଡ଼ିଲାଣି ଏବେ। ବସୁଧା ଜନ ବୋଲିକି ଆଜ୍ଞା ସରକାର ଦଉଛି, କୁକୁଡ଼ା କିଛି କାମ କରୁନି, ଦରଖଣ୍ଡିଆ କରିଦଉଛି। ଦରଖଣ୍ଡିଆ କରିକି ଖାଲି ଟଙ୍କା ପଇସା ଖାଇ ନଳା ପତ୍ର ବିକି ଅଧା ବାଟକୁ ନେଇଛନ୍ତି, ଅଧା ବାଟକୁ ନେଇନାହାନ୍ତି। ଆଉ ଏମିତି କରିକି ଖଣ୍ଡିଆ ଖାବରା କରିକି ପଳାଉଛନ୍ତି। ଆଉ କହିଲେ ଆମେ ଆର ମାସରେ କରିବୁ, ଆର ମାସରେ କରିବୁ ବୋଲି ବୋଲି ଏକା ଏମାନେ ସବୁ ଦିନ ପାରେ ନେଲେ। ଗୋଠା ଗାଁରେ ପ୍ରାୟ 50 ପରିବାର ରହୁଥିବା ବେଳେ ପାଣି ପାଇଁ ସେଭଳି କିଛି ସୁବିଧା ନାହିଁ, ଫଳରେ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ପ୍ରକଳ୍ପ ଥାଇ ମଧ୍ୟ ପାହାଡ଼ ଝରଣାରୁ ଏକ ପାଇପ୍ ସଂଯୋଗ କରି ନିଜ ଉଦ୍ୟମରେ ଶୋଷ ମେଣ୍ଟାଉଛନ୍ତି ଗ୍ରାମବାସୀ। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ମନମୁଖୀ କାର୍ଯ୍ୟକଳାପ ପାଇଁ ନିରୀହ ଜନତା ହଇରାଣ ହେଉଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଏବେ ବସୁଧା କରିଛନ୍ତି ଯେ ଅଧାର ଛାଡ଼ିକି ଯାଇଛନ୍ତି, କାହିଁ ଏବେ ଯାଇ ପାଣି ଆଉନି, ଆମକୁ ବେଶୀ ଅସୁବିଧା ହେଇଯାଉଛି ପାଣିରେ। ଆମେ କୂଅରୁ ଆଉ କୁଣ୍ଡରୁ ପାଣି, ନାଳରୁ ପାଣି ପିଉଛୁ, ଆମକୁ ବେଶୀ ରୋଗ ଜାତ ହେଉଛି ସେଇ ପାଣିରେ। ତିଆରି ହେଇଛି ସିନା, କାହିଁ ପାଣି ବି ଆଉନି, ସେ ଲୋକଟା କୁଆଡ଼େ ଯାଇଛି, ଆଉ ଏବେ ଯାଇ କାମ ସରିନି ଆକା। କେତେ ବର୍ଷ ଏବେ? 2 ବର୍ଷ ହେଲା। 2 ବର୍ଷ ହେଲାଣି ତ ପାଣି ଆଉନି, କାମ ଖଣ୍ଡିଆ ହେଇକି ରହିଛି। ସେ ଲୋକ ଥର ଆସିଲା, ଖାଇ ଇଏ କରିଦେଇକି ପଳେଇଲା, କାହିଁ କଲର ମାରିବାର ହେଲେ ତ ଦେଖିନି, ଆପଣ କହିବାରୁ ମୁଁ ଦେଖୁଛି, ଜାଣୁଛି ଯେ କଲର ମରା ହେଇଛି। ଆଉ ସିସା ହେଇକି ବି ପାଇପ୍ ଯାଇନି, ଏଠି ପାଇପ୍ ଫାଇପ୍ ସବୁ ପେକ୍ କରିଛି ସିନା, ଆଉ ଏଠି କିଛି କାହିଁ କରେଣ୍ଟର ବିଷୟ କିଛି ନାହିଁ, ପାଣି ଟାଙ୍କିକି ଯାଉନି କି ଟାଙ୍କିରୁ ପାଣି ଆଉନି। ଦୁର୍ଗମ ଆଦିବାସୀ ଅଞ୍ଚଳରେ ପାଣି ସମସ୍ୟା ଦୂର କରିବା ଲାଗି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ କିଛି ଅସାଧୁ ଠିକାଦାର ଓ ଯନ୍ତ୍ରୀଙ୍କ ଲାଗି ଏହିସବୁ ଯୋଜନାରୁ ବଞ୍ଚିତ ହେଉଛନ୍ତି ନିରୀହ ଆଦିବାସୀମାନେ। ବିଜେଡି ସରକାରରେ ଅସାଧୁ ଠିକାଦାର ଓ ଯନ୍ତ୍ରୀଙ୍କୁ ସୁରକ୍ଷା ଦେଇ ଆସୁଥିଲେ ରାଜ୍ୟ ସରକାର, କିନ୍ତୁ ମୋହନ ସରକାରରେ ଅସାଧୁ ଠିକାଦାର ଯନ୍ତ୍ରୀଙ୍କ ମନମାନି ଚଳିବ ନାହିଁ। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡବଲ ଇଞ୍ଜିନ୍ ସରକାର ଉପରେ ବିଶ୍ୱାସ ବାନ୍ଧିଛନ୍ତି ଗୋଠା ଗ୍ରାମବାସୀ। ଗଜପତି ଜିଲ୍ଲା ମୋହନା ବ୍ଲକରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? ବିଏସ୍ସି ନର୍ସିଂ। ଆଉ ତୁ? ଏମ୍ଆର୍ଟି। ତୁ? ବିଏସ୍ସି ଅପ୍ଟୋମେଟ୍ରି। ତୁ କ'ଣ କରିବୁ? ବିଏସ୍ସି ଇନ୍ ମେଡିକାଲ ଲାବୋରେଟରୀ ଟେକ୍ନୋଲୋଜି। ରିଏ, ତୁ? ବିଏସ୍ସି ଇନ୍ ଇଏମ୍ଟି। ତୁ? ବିଏସ୍ସି ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? ବିଏସ୍ସି ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢିବୁ? ମୁଁ ତ ବିପିଟି ପଢିବି। ଆଚ୍ଛା, ଆମେ କୋଉଠି ପଢିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।